ଇଏ ହେଉଛି ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଅଧିବାସୀମାନେ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ପୁରୁଷ ପୁରୁଷ ଧରି ଜୀବନ ନିର୍ବାହ କରିଆସୁଛନ୍ତି, କିନ୍ତୁ 2005 ଜୁନ୍ 22 ତାରିଖରେ ଓଡ଼ିଶା ସରକାର ଦକ୍ଷିଣ କୋରିଆର ପୋସ୍କୋ କମ୍ପାନୀ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ଏହି ଜଙ୍ଗଲ ଜମି ଉପରେ ଏକ ବୃହତ ଇସ୍ପାତ ପ୍ରକଳ୍ପ କରିବା ପାଇଁ, କିନ୍ତୁ ସ୍ଥାନୀୟ ଲୋକଙ୍କର ଜଙ୍ଗଲ ଜମି ଉପରେ ଜୀବନ ଜୀବିକା ନିର୍ଭର କରୁଥିବାରୁ ସେମାନେ କୌଣସି ପରିସ୍ଥିତିରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରି ପୋସ୍କୋ କମ୍ପାନୀ ହାତରେ ଟେକି ଦେଇପାରିବେ ନାହିଁ ବୋଲି କୁହନ୍ତି ଢିଙ୍କିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର କୁମାର ମହାପାତ୍ର। ଏଥିପାଇଁ ବିରୋଧ କରୁଛୁ, ଜଙ୍ଗଲ ଜମି ଉପରେ ଆମର ପାନ ପ୍ରକଳ୍ପ ଅଛି, ଏ ପାନ ପ୍ରକଳ୍ପରେ ଆମେ ନିଯୁକ୍ତି ହେବା ସହିତ ବାହାର ଜିଲ୍ଲାର ଲୋକମାନଙ୍କୁ ଆଣି ନିଯୁକ୍ତି କରିଛୁ, ଲକ୍ଷ ଲକ୍ଷ ଶ୍ରମ ଦିବସ ସୃଷ୍ଟି ହୋଇଛି। ପାନ ଚାଷ ହେଉଛି ଏକ ଅର୍ଥକାରୀ ଫସଲ, ତେଣୁ ଏ ଅର୍ଥକାରୀ ଫସଲକୁ ଆମେ ଛାଡ଼ିକିରି କେବେ ହେଲେ ପୋସ୍କୋ ପ୍ରକଳ୍ପ କରିକି ନିଯୁକ୍ତି ଚାହୁଁନାହୁଁ। ଏମିତି ଜାଗା କେଉଁଠୁ ପାଇବୁ ଆମେ, ଏ ବାଲି ଜାଗା, ଇଏ ଜଙ୍ଗଲ ଜାଗା, ଆମେ ଆଉ କେଉଁଠୁ ଅଲଗା ଜାଗାକୁ ଗଲେ ଏ ଜାଗା କେଉଁଠୁ ପାଇବୁ। ଢିଙ୍କିଆ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଜଙ୍ଗଲ ଜମିରେ ଜୀବିକା ଅଛି, ତେଣୁ ପାର୍ଲିଆମେଣ୍ଟରେ ଯେହେତୁ ପାସ୍ ହେଇଛି ଜଙ୍ଗଲ ଜମିରେ ପ୍ରକଳ୍ପ କରିବାକୁ ହେଲେ ଗ୍ରାମସଭାର ନିଷ୍ପତ୍ତି ନିଆଯିବ ଓ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରାଯିବ। ଯେହେତୁ ଏ ଲୋକଙ୍କର ଜୀବନ ଜୀବିକା ଅଛି ଜଙ୍ଗଲ ଜମି ଉପରେ, ତେଣୁ ଲୋକମାନେ ଗ୍ରାମସଭାରେ ନିଷ୍ପତ୍ତି କଲେ ଯେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରାଯାଇପାରିବ ନାହିଁ। ଆମର ଯେଉଁ ଜଙ୍ଗଲ ଜମି ଆଉ ଅଣଜଙ୍ଗଲ ଜମି ନ ହେଉ ବୋଲି କିସମ ପରିବର୍ତ୍ତନ ନ ହେଉ ବୋଲି କହିଥିଲା, ତାହା ସର୍ବସମ୍ମତି କ୍ରମେ ଗୃହୀତ ହୋଇଛି, ଜଙ୍ଗଲ ଜମି ଅଣଜଙ୍ଗଲ ଜମି ନ କରାଯାଉ ବୋଲି। ତେଣୁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛି, ସେମାନେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ସଚିବଙ୍କ ପାଖକୁ ଫୋନ୍ କରି ଚାପ ପ୍ରୟୋଗ କରନ୍ତୁ, ସେ ଦେଇଥିବା ପରିବେଶ ମଞ୍ଜୁରୀ ଏଠାରୁ ପ୍ରତ୍ୟାହାର କରିନିଅନ୍ତୁ, ଆମ ଭିଟାମାଟି ସୁରକ୍ଷିତ ହୋଇକରି ରହୁ। ତାଙ୍କ ନମ୍ବର ହେଲା 011-243-60605। ମୁଁ ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଜିଲ୍ଲା ଜଗତସିଂହପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।